ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନିରଞ୍ଜନ ପଟ୍ଟନାୟକଙ୍କ ମାତା କିଶୋରୀ ମଣି ଦେବୀ ଅଳ୍ପ ବୟସରେ ପିତୃବିୟୋଗ ଘଟିବାରୁ ମା ତାଙ୍କୁ ଓ ତାଙ୍କର ତିନି ଭଉଣୀ ଓ ଦୁଇ ଭାଇଙ୍କୁ ନେଇ ଆସିଛନ୍ତି କଟକ ଏବଂ ସେଠାରେ ରାଣୀହାଟ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। ତାପରେ ଆସ୍କାରେ ଦାଦା ଖୁଡ଼ିଙ୍କ ପାଖରେ ରହି ହରିହର ବିଦ୍ୟାପୀଠରୁ ମେଟ୍ରିକ୍ ପାସ୍ କରିବା ପରେ ଶୈଳବାଳା ମହିଳା ମହାବିଦ୍ୟାଳୟରୁ ଦର୍ଶନ ଓ ସଂସ୍କୃତରେ ସ୍ନାତକ ହୋଇଛନ୍ତି। ବମ୍ବେ ଟାଟା ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ୍ ସାଇନ୍ସରୁ ସାମାଜିକ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ଲାଭ କରିଛନ୍ତି। 1953 ମସିହାରେ ସାହିତ୍ୟିକ ସମ୍ପାଦକ ଓ ରାଜନେତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହ ବିବାହ ତାଙ୍କ ଜୀବନ ଓ ସାହିତ୍ୟକୁ ନିୟନ୍ତ୍ରିତ କରିଛି। ସ୍ୱାମୀଙ୍କ ପ୍ରେରଣାରେ ସେ କେବଳ ସମାଜ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିନାହାନ୍ତି, ସାଂସାରିକ ଜଞ୍ଜାଳରୁ ସମୟ ବାହାର କରି ବମ୍ବେର ଅନାଥ ଶିଶୁଙ୍କ ବାବଦରେ ଗବେଷଣା ନିବନ୍ଧ ପ୍ରସ୍ତୁତ କରିବା ସହିତ ଲେଖାଲେଖିରେ ବି ମନ ଦେଇଛନ୍ତି। ଏହା ପଛରେ ଶାଶୁ ରମାଦେବୀଙ୍କ ପ୍ରେରଣା ରହିଛି। ବିଶେଷକରି ଜାନକୀ ବଲ୍ଲଭ ପ୍ରଜାତନ୍ତ୍ରରୁ ବିଦାୟ ନେଇ 1976ରେ ପୌରୁଷ ପତ୍ରିକା ପ୍ରକାଶ କରିବା ପରେ ନୈପଥ୍ୟରେ ରହି ତାହାର ପରିଚାଳନା ଓ ପ୍ରକାଶନରେ ସକ୍ରିୟ ଭୂମିକା ନିର୍ବାହ କରିବା ସହିତ ସେ ମହାଭାରତର କାହାଣୀ ମଧ୍ୟ ଲେଖିଛନ୍ତି ଏବଂ ଜେ ଏମ୍ ମୁନିସ୍ଙ୍କ କୃଷ୍ଣାବତାର ଅନୁବାଦନ ଧାରାବାହିକ ଭାବରେ ସେଥିରେ ପ୍ରକାଶ କରିଛନ୍ତି। ପ୍ରଥମେ ପୌରୁଷରେ ଏବଂ ପରବର୍ତ୍ତୀ କାଳରେ ପୌରୁଷ ପ୍ରକାଶନ ପକ୍ଷରୁ ବିକ୍ଷିପ୍ତ ଭାବରେ ତାହା ପୁସ୍ତକ ଆକାରରେ ପ୍ରକାଶ ପାଇଛି। ପରବର୍ତ୍ତୀ କାଳରେ ଆମ ଓଡ଼ିଶା ପକ୍ଷରୁ ତାହାର ନୂତନ ସଂସ୍କରଣ 2014 7 ଖଣ୍ଡରେ ପ୍ରକାଶ ପାଇଛି। ସ୍ୱାମୀ ତଥା ପୌରୁଷର ସମ୍ପାଦକ ଜାନକୀ ବଲ୍ଲଭ 1971 ସାଧାରଣ ନିର୍ବାଚନରେ କଟକ ଲୋକସଭା ଆସନରୁ ଜିଣି କେନ୍ଦ୍ର ରାଜନୀତିରେ ଯୋଗ ଦେଇଛନ୍ତି। ପୌରୁଷ କାମରେ ଅଧିକ ସମୟ ଦେଇପାରି ନାହାନ୍ତି। 1973 ଫେବୃଆରୀ ମାସରୁ ସରକାର ମନ୍ତ୍ରୀପଦ ଗ୍ରହଣ କରିଛନ୍ତି। ଏଥର ଜୟନ୍ତୀଙ୍କ ହାତରେ ପୌରୁଷର ଭାଗ୍ୟ ସମ୍ପାଦକ ଦାୟିତ୍ୱ ତୁଲାଇଛନ୍ତି ଏବଂ ତାହା ତାଙ୍କର ଲେଖିକା ଓ ଅନୁବାଦିକା ପରିସ୍ଥିତିକୁ ଦୃଢ଼ କରିଛି। ପରବର୍ତ୍ତୀ କାଳରେ ପ୍ରଥମ ଓଡ଼ିଆ ମହିଳା ଭାବରେ ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। 1981 ହୋଇଥିଲେ ସେ 4 ଥର ସାଂସଦ ହୋଇଛନ୍ତି। ପ୍ରଥମ ଓଡ଼ିଆ ମହିଳା ଭାବରେ ଅଖିଳ ଭାରତ ମହିଳା କଂଗ୍ରେସର ସଭାପତି ପଦ ଅଳଙ୍କୃତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।